ରାଧେ ରାଧେ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଆମେ ବୃନ୍ଦାବନରେ ରହୁଛୁ। ଆଉ ଆଜି ଆମର ମନ ହେଲା ଟିକେ ସୂର୍ଯ୍ୟକୁଣ୍ଡ ଦର୍ଶନ କରିବା ଲାଗି। ଏବେ ଆମେ ବୃନ୍ଦାବନ ଗେଟ୍ ପାଖରେ ପହଞ୍ଚିଗଲୁ। ଫେରେ ଆମେ ଆପଣଙ୍କୁ ସୁନ୍ଦର ଭାବେ ଦର୍ଶନ କରାଇବୁ ସୂର୍ଯ୍ୟକୁଣ୍ଡର। ଏବେ ଆମେ ରାସ୍ତାରେ ଯାଉଛୁ। ଆଉ ଦେଖିବେ କେତେ ସୁନ୍ଦର ସୁନ୍ଦର ଗାଁ ଆଉ ବ୍ରଜବାସୀ, ଏମାନେ ହେଲେ ପିଓର ବ୍ରଜବାସୀ। ଆପଣଙ୍କୁ ଦର୍ଶନ ମୁଇଁ ଖୁବ୍ ସୁନ୍ଦର ଭାବରେ କରାଇବି। ଦେଖନ୍ତୁ, ଏବେ ଆମେ ଯିବା ରାସ୍ତାରେ କେତେ ସୁନ୍ଦର ସୁନ୍ଦର ମାନେ ଗାଁ ଦେଖାଯିବ। ଆଉ ବ୍ରଜବାସୀ ମାନଙ୍କର ଚରଣରେ ଭଗବାନ ବି ମାନେ ସେଇଠି ମାଟିରେ ଖେଳୁଥିଲେ, ବଡ଼ ବି ହେଇଥିଲେ। ଏଇଟା ଭାଗ୍ୟରେ ଥିଲେ ମିଳେ। ଏବେ ଆମେ ସୂର୍ଯ୍ୟକୁଣ୍ଡରେ ପହଞ୍ଚିଗଲୁ। ଆମ ଦିଦି ଇଏ ଆଉ ଦିଦି ମିଶିକିନା ଆମେ ବତି ଲଗାଉଛୁ, ଯେଉଁଟାକି ତୁଳସୀ କାଠିରେ ମାନେ ସେ ବତିଟା ତିଆରି ହୁଏ। ସେଥିରେ ମାନେ ଭଗବାନଙ୍କୁ ମାନେ ଆଳତି କଲେ ବହୁତ ପୁଣ୍ୟ ଅର୍ଜନ ହୁଏ। ଏବେ ଦେଖିବେ, ଏବେ ସୂର୍ଯ୍ୟକୁଣ୍ଡ ବି ଆମେ ତମକୁ ଦେଖେଇବି। ଏବେ ସୂର୍ଯ୍ୟକୁଣ୍ଡ ଏତେ ସୁନ୍ଦର ଲାଗିବେ। ଏଇଠି ରାଧାରାଣୀ ମାନେ ସୂର୍ଯ୍ୟଙ୍କୁ ଆରାଧନା କରିଥିଲେ ସୂର୍ଯ୍ୟ ଭଗବାନଙ୍କୁ। ଏଇଠି ଦେଖନ୍ତୁ, କେତେ ବଡ଼ ବଡ଼ କୁଣ୍ଡଟେ ଏଇଠି ସୂର୍ଯ୍ୟକୁଣ୍ଡ। ଆଉ ପୁରା ସୁନ୍ଦର ନିର୍ମଳ ପାଣି, ସୁନ୍ଦର ନିର୍ମଳ ପାଣି। ସାଧୁ ସନ୍ଥ ମାନେ ଏଇଠି ବହୁତ ଆଜି ଆସିଥିଲେ। ଆଜି ସାଧୁ ବାବାଙ୍କର ଦିନ ଥିଲା, ସେଥିଲାଗି ମାନେ ବହୁତ ସାଧୁ ସନ୍ଥ, ସାଧୁ ସନ୍ଥଙ୍କୁ ବି ଦର୍ଶନ କରିବା ବହୁତ ପୁଣ୍ୟରେ ମିଳେ। ଦେଖନ୍ତୁ, ଏବେ ଦେଖ, ଇଏ ହେଲେ ସୂର୍ଯ୍ୟ ଭଗବାନ। ସୂର୍ଯ୍ୟ ଭଗବାନଙ୍କୁ ଏଇଠିକି ରାଧାରାଣୀ ଆସିଥିଲେ ଆରାଧନା କରିବା ଲାଗି। ଏବେ ଚାଲନ୍ତୁ, ଏନକା ପରିକ୍ରମା ବି କରିବା ଆମେ। ପରିକ୍ରମା କରିସାରିଲା ପରେ ତୁମକୁ ପୁରା କୁଣ୍ଡ, ଆମେ ବି ସେଠି କିଛିଟା କିଛିଟା ସେଇଟା ସେବା ବି ଆମେ କରିଛୁ, ସେଇଟା ବି ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ। ରାଧେ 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 ରାଧେ, बोलो राधा रानी सरकार की जय, बोलो सूर्य भगवान की जय। ଜୟ ଭଗବାନ। ଦେଖନ୍ତୁ, ଏଇଟା କୁଣ୍ଡ ପାଖରେ ଏତେ ସୁନ୍ଦର ଲାଗୁଥିଲା, ଏତେ ସୁନ୍ଦର, ପୁରା ଶାନ୍ତି, ମାନେ ଏତେ ଶାନ୍ତି ଲାଗୁଥିଲା, ଆସିବାକୁ ବି ଆମର ଇଚ୍ଛା ବି ହେଉନଥିଲା ସେ ଜାଗାରୁ। ଏ ଦେଖନ୍ତୁ, ଏ ତୁଳସୀ, ଆଜି ତୁଳସୀଙ୍କ ପାଖରେ ପୂଜା କରୁଥିଲୁ। ଦେଖନ୍ତୁ, କେତେ ସଫା ସୁତୁରା କୁଣ୍ଡ। ଦେଖନ୍ତୁ, କେତେ ସଫା ସୁତୁରା କୁଣ୍ଡ। ଚାଲନ୍ତୁ, ଆମେ ଏବେ ଯିବା। ବ୍ରଜଧାମରେ ଆଉ ସେପଟ ମାନେ ସେପଟ ଘାଟକୁ, ସୂର୍ଯ୍ୟକୁଣ୍ଡର ମାନେ ସେ ଆଉ ଗୋଟେ ପରପଟ ଯେଉଁ ଘାଟ ଅଛି, ସେଠିକି ବି ଦର୍ଶନ କରାଇବୁ ଆମେ। ପରେ ଦେଖନ୍ତୁ, କେତେ ବଡ଼ ମାନେ କୁଣ୍ଡଟେ, ବହୁତ ବଡ଼ କୁଣ୍ଡଟେ। 6000 ଲୋକଙ୍କର ପ୍ରସାଦ ସେବନ ସେଠି ମାନେ ହେଉଥିଲା ସାଧୁ ସନ୍ଥଙ୍କର। ଆଉ ବହୁତ ଲୋକ ମାନେ ଏମିତିକି ଯେତେ ପ୍ରକାରେ ମିଠା, ସବୁ ମିଠା, ପୁରୀ, ମାନେ ତରକାରୀ, ଶାଗ ଭଜାଠୁ ଆରମ୍ଭ କରି ସବୁ ପ୍ରକାରେ। ଏ ଦେଖ, ସାଧୁ ସନ୍ଥ ମାନେ କେତେ ଭଜନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ସଂକୀର୍ତ୍ତନ ଆରାମସେ। ଦେଖନ୍ତୁ, କେତେ ସୁନ୍ଦର ଭାବେ। ये ଦେଖନ୍ତୁ, ଇଏ କୃଷ୍ଣ ଭଗବାନ ହେ, ରାଧା ରାଣୀ ହେ। ଏଇ ଦେଖ, ଆମେ ଏଠି ସେବା କରୁଥିଲୁ, ଶାଗ ମାନେ ଶାଗ ବାଛୁଥିଲୁ ଆମେ ଏଇଠି ବସିକିନା। ଦେଖନ୍ତୁ, ସେଇଠି ମୁଁ ବସିଛି, ଏପଟେ ଆମ ଦିଦି, ଏପଟେ ଆମର ଓଡ଼ିଶାରେ ବି ଦିଦି ଅଛନ୍ତି। ମାନେ ବହୁତ ସାରା ଓଡ଼ିଶାର ଆମର ଦିଦି ସେଠିକି ଆମେ ଯାଇଥିଲେ। ସେ କେତେ କେତେ ଶାଗ, ମାନେ 6000 ଲୋକଙ୍କର ପ୍ରସାଦ ସେବନ ସେଠି ହେବ, ଆଉ ତ ଶାଗ ତ ବଢ଼ିବ, ଶାଗ ସବଜି ସବୁ ପ୍ରକାର। ଦେଖନ୍ତୁ, ଆମ ଦିଦି ସେଇଠି ବାଛୁଛନ୍ତି ଶାଗ ଗୋଟେ ଗୋଟେ କରିକିନା ସୁନ୍ଦର ଭାବରେ। ଆଉ ସେଠି ମୁଁ ବି ବସିକିନା ଗୋଟେ ଗୋଟେ କରି ଭାସୁଛି। ଆମ ଦିଦି ଦେଖି ହସିଦେଲେ ଟିକେ। ଆଉ ସେଠି ବି ମୁଁ ବସିଛି। ଦେଖନ୍ତୁ, ଆମ ପାଖରେ ବି ସିଏ ଜଣେ ବଙ୍ଗାଳୀ ମା ବସିଛନ୍ତି। ଆଉ ସେପଟେ ଯିଏ ବସିଛନ୍ତି, ସିଏ ହେଲେ ଓଡ଼ିଆର ଆମର ଜଣେ ମା ହେବେ। ଏ ଦେଖନ୍ତୁ, କେତେ ସାଧୁ ସନ୍ଥ ଦେଖୁଛନ୍ତି। ସେପଟେ କେତେ ଲୋକମାନେ ସେବା ବି କରୁଛନ୍ତି, ମାନେ ସବଜି କିଏ ପୁରୀ ବେଲିବା, ମାନେ କେତେ କାମ କରୁଛନ୍ତି ସମସ୍ତେ। ଇଏ ଦେଖନ୍ତୁ, ଏ ଦେଖନ୍ତୁ, କେତେ ବଡ଼ ମାନେ ରୋଷେଇ ଚାଲିଛି, ମାନେ ପ୍ରସାଦ ସେବନ ପାଇଁକା କେତେ ବଡ଼ ବଡ଼ ଜିନିଷରେ ବା ମାନେ ବାବାମାନେ ସବୁ ରୋଷେଇ କରୁଛନ୍ତି। ଏଠି ଯେଉଁ ବଡ଼ଟାରେ ବନିଛି, ସେଥିରେ ପନିର ସବଜି, ପନିର ତରକାରୀ ହେଇଛି। ଆଉ ଆଉ ସେପଟରେ କ୍ଷୀରି ହେଇଛି, ସେପଟେ ଟିକେ ଶୁଖିଲା ତରକାରୀ ବସିଛି। ଆଉ ଏପଟେ ଆଉ ଗୋଟେ ସାଇଡ଼୍ରେ ପୁରୀ ଫୁରୀ ହେଉଥିଲା, ମିଠା ପିଠା ବନୁଥିଲା। ଏବେ ଆମେ ଚାଲନ୍ତୁ କୁଣ୍ଡକୁ ଯିବା। ଆମ କୁଣ୍ଡ ପାଖରେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଚଢ଼େଇବା, ଆଚମନ କରିବା। ଦେଖନ୍ତୁ, ଏବେ ମୁଁ ପହଞ୍ଚିଗଲି ମାନେ କୁଣ୍ଡ ପାଖରେ। ଆଉ ଏଠି ହିଁ ମାନେ ବହୁତ ବଡ଼ ବଡ଼ ମାଛ ଅଛନ୍ତି, ଯାହାକି ଲୋକ ସବୁ ଅଟା ହରିକା ମାନେ ମାଛମାନଙ୍କର ମାନେ ମାନେ ମାଛମାନଙ୍କୁ ଖାଇବାକୁ ଦେବା ପାଇଁକା ଅଟା ଗୁଳା କରିକିନା ଆଉ ମାନେ ଯେଉଁ ଭଲ ଭଲ ଜିନିଷ ମାନେ ମାଛକୁ ଦେବା ପାଇଁକା ସବୁ ଘରୁ ନେଇକି ଯାଆନ୍ତି। ଏବେ ଦେଖନ୍ତୁ, ମୁଁ ଏବେ ସୂର୍ଯ୍ୟ ଭଗବାନଙ୍କୁ ପାଣି ଚଢ଼େଇବି। ଏବେ ଆମେ ପରିକ୍ରମା କରିବାକୁ ବାହାରିଲୁ ଆମେ। ରାଧା ରାଣୀ ସରକାର କି ଜୟ! ଇଏ ଆମ ଓଡ଼ିଶାର ମା, ବହୁତ ଦିନ ପରେ ଦେଖା ହେଲା। ଇଏ ଆମର ଜଣେ ଚମ୍ପା ଦିଦି ହେବେ। ତାଙ୍କୁ ମୁଁ ଗୋଟେ ବର୍ଷ ପରେ ଦେଖିଲି। ତାଙ୍କୁ ଦେଖିକିନା ବହୁତ ବଡ଼ ଖୁସି ହେଇଗଲି। କୁମ୍ଭରେ ତାଙ୍କର ମୋର ଭେଟ ହେଇଥିଲା। ଏ ଦେଖ। ତମେ ମୋ ପାଇଁ ଅଳ୍ପ ଟିକେ ନେଇଗଲ, ଯାହା ମିଠା ପିଠା କ'ଣ ନେଇଗଲ ଆମେ। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଆଗକୁ ମୁଁ ନେକ୍ସଟ ଟାଇମ୍ ଯେବେ ନୂଆ ଜାଗାକୁ ଯିବି, ଆପଣଙ୍କ କତିକି ପୁରା ସେୟାର କରିବି। ଆଗକୁ ଭଲ ଭଲ ଜାଗା ଦର୍ଶନ କରିବାକୁ ପାଇବେ। ମାନେ ରହିଲି, ରାଧେ ରାଧେ।